ପବିତ୍ର ନନ୍ଦ ଉତ୍ସବ। ଆଜିଠାରୁ ହିଁ ସଂସ୍କୃତି ଓ ପରମ୍ପରାର ପ୍ରାଚୀନ ନଗରୀ କଟକରେ ଆରମ୍ଭ ହୋଇଯାଇଛି ଶାରଦୀୟ ଦୁର୍ଗାପୂଜା ପାଇଁ ପ୍ରସ୍ତୁତି। ନନ୍ଦ ଉତ୍ସବରେ ଶକ୍ତି ସ୍ୱରୂପିଣୀ ମା ଦୁର୍ଗାଙ୍କର ଆବିର୍ଭାବ ବିଜୁଳି କନ୍ୟା ରୂପରେ ହୋଇଥିଲା। ତେଣୁ ସହରର ଅଧିକାଂଶ ପୂଜା କମିଟି ପକ୍ଷରୁ ମା ଦୁର୍ଗା ଏବଂ ହର ପାର୍ବତୀଙ୍କ ମୂର୍ତ୍ତି ତିଆରି ପାଇଁ ଉଠାଯାଇଛି ପବିତ୍ର ମାଟି। ପୂଜା ମଣ୍ଡପଠାରୁ ଘଣ୍ଟା ଘଣ୍ଟି ବାଜା ବଜାଇ ଆଜି ସକାଳୁ କାଠଯୋଡ଼ି ନଦୀକୂଳରେ ଦେଖିବାକୁ ମିଳିଥିଲା ଭିଡ଼। ସହରର ଅଧିକାଂଶ ପୂଜା ମଣ୍ଡପ ଆଜି ନଦୀ କୂଳରେ ପହଞ୍ଚି ବିଧି ଅନୁସାରେ ପୂଜାର୍ଚ୍ଚନା ପରେ ନଦୀରୁ ଉଠାଇଛନ୍ତି ମାଟି। ପବିତ୍ର ନନ୍ଦ ଉତ୍ସବ ତିଥିରେ ହରିପୁର ଦୋଳମୁଣ୍ଡାଇ ପୂଜା କମିଟି ତରଫରୁ ଆମେ କାଠଯୋଡ଼ି ନଦୀ ତଟରେ ଏକତ୍ରିତ ହୋଇଛି ମାଟି ଅନୁକୂଳ କରିବା ପାଇଁ। ଏଇଠାରେ ଧୂପ ଦୀପ ନୈବେଦ୍ୟ ସହକାରେ ମାଆଙ୍କର ପୂଜାର୍ଚ୍ଚନା କରାଯାଇଥାଏ। ମା ବିଜୁଳି କନ୍ୟାଙ୍କର ଆଜି ହେଉଛି ଜନ୍ମତିଥି। ମା ବିଜୁଳି କନ୍ୟାଙ୍କର ଯେହେତୁ ଆଜି ଜନ୍ମ, ସେହି ଦୃଷ୍ଟିକୋଣରୁ ଆଜିଠାରୁ ମାଆଙ୍କର ଏଇଠାରେ ମାଟି ନିଆଯାଇ ଆମ ମଣ୍ଡପରେ ରଖାଯାଇଥାଏ। ମାଟି ନେଲା ପରେ ଆମେ ଦୁର୍ଗା ମଣ୍ଡପରେ ମାଟି ରହିକିନା ପୂଜା ଚାଲିବ। ମାନେ ଆମର ପୂଜା ତ ଆଉ ରହିଲା ଦେଢ଼ ମାସ ରହିଲା ମା ଦୁର୍ଗାଙ୍କ ପୂଜା। ପାଖାପାଖି ଆସିଲା ପରେ ସମୟ ଆସିଲା ପରେ ଦୁର୍ଗା ମୂର୍ତ୍ତି ତିଆରି ହେବ, ତାପରେ ପୂଜା ଷଷ୍ଠୀ ବିଭିନ୍ନ ତାଙ୍କର ଯାହା ପୂଜା ଅର୍ଚ୍ଚନା ଅଛି ସବୁ ହେବ। ମାଟି ଉଠିବା ପରେ ବିଧି ଅନୁସାରେ ଗଣେଶ ପୂଜା ଦିନ ମୂର୍ତ୍ତି ନିର୍ମାଣ ପାଇଁ ନଡ଼ା ବାନ୍ଧି ଏକ ମାଟିଆ କରାଯାଇଥାଏ। ତାପରେ ଦୋ ମାଟିଆ କରି ଖଡ଼ି ଚଢ଼ା ଅମାବାସ୍ୟା ଦିନ ଖଡ଼ି ଲାଗି କରାଯାଇଥାଏ। ସେପଟେ ପୂଜାକୁ ଅଳ୍ପ ଦିନ ବାକି ରହିଥିବା ବେଳେ କଟକ ସହର ରାସ୍ତାଘାଟ ବିପର୍ଯ୍ୟସ୍ତ ହୋଇପଡ଼ିଛି। ବିଶେଷ କରି ଦେବୀଗଡ଼ାରୁ ଖାନଗର ରିଙ୍ଗ ବନ୍ଦ ରାସ୍ତା କୌଣସି ମରାମତି ହୋଇନାହିଁ। ତେଣୁ ପୂଜା ପୂର୍ବରୁ ସହର ରାସ୍ତାଘାଟକୁ ମରାମତି କରିବା ପାଇଁ ଦାବି କରିଛନ୍ତି ବିଜେପିର ବରିଷ୍ଠ ନେତା ସମୀର ଦେ। ମାଟିର ପ୍ରଥମ କ୍ଷର ହେଲା ମା। ଏଇ ମାଆକୁ ଗତ ବର୍ଷ ଆମେ ଏଠି ମେଲାଣି ଦେଇଥିଲୁ, ଆଉ ଆଜି ପୁଣି ତାଙ୍କୁ ଏଠୁ ମୂର୍ତ୍ତିକା ସଂଗଠନ ପାଇଁ ଯେଉଁ ମୂର୍ତ୍ତି ନିର୍ମାଣ କରାଯିବ ତା ପାଇଁ ମୂର୍ତ୍ତିକା ଗ୍ରହଣ କଲୁ, ତାହାକୁ ଯାହାକୁ ଉଦାହରଣ ଭାବେ ନାମିତ କରାଯାଏ। ଯେ ଯେତେବେଳେ ପୂଜା ହେବାର ଦୁଇ ତିନି ଦିନ ଥାଏ ଇଏ ପଟୁଏଲ କାମ କାହିଁକି ହୁଏ, ତେଣୁ ଆଜି ଏ କଥା ମଧ୍ୟ ଚାଲିଛି। ଏ ବର୍ଷ ମଧ୍ୟ ଆମେ ଭାବିଥିଲୁ ଯେ ନିଶ୍ଚିତ ଭାବରେ ଆଗରୁ ହେବ, ଏବଂ ଆଗରୁ ହ ତ ସମୟ ଅନେକ ଅଛି। ଆମେ ଆଶା କରୁଛୁ ଯେ ଏ ବର୍ଷ ଭବ୍ୟ ଢଙ୍ଗରେ ରାସ୍ତାଘାଟ ତିଆରି ହେବ। ବର୍ଷା ହେଲେ ହେଭି ରେନ୍ ହେଲେ କଟକର ରାସ୍ତାଘାଟ ଖରାପ ପ୍ରତିବର୍ଷ ହୁଏ, ଏଇଟା ନୂଆ କଥା ନୁହଁ, ଆମେ ତାକୁ ପ୍ରତିକାର କରୁ। ଗଣେଶ ପୂଜା 15 ତାରିଖରୁ ଆରମ୍ଭ ହେଉଛି ଭସାଣୀ 15, 22, 29, ତା ପୂର୍ବରୁ ପ୍ୟାଚିଂ କାମଟା ପ୍ରାୟ ଓଭରକମ୍ ହୋଇଯିବ, ଆମେ ସବୁ ବୁଲିକି ଦେଖି ଚାଲିଛୁ। ତେବେ ସହରର ପ୍ରାୟ ସବୁ ପୂଜା ମଣ୍ଡପ ଗୁଡ଼ିକ ମାଆଙ୍କ ପୂଜାକୁ ବେଶ ଆଡମ୍ବର ପାଳନ କରିବା ପାଇଁ ସ୍ଥିର କରିଛନ୍ତି। ଏଥର ମଧ୍ୟ ସିଲଭର ସିଟିରେ ଜମିବ ଦୁର୍ଗା ପୂଜା। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସ ରିପୋର୍ଟ ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।